ପରମ୍ପ୍ରେମୟ ଶିଶି ଠାକୁର ମୋର ଜଗଜନନୀ ଶିଶି ଲକ୍ଷ୍ମୀମା ପରମ ପୂଜପାଦ ଶିଶି ବଡ଼ଦା ପରମ ପୂଜପାଦ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚୟନରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଆଲୋଚନାଟିଏ ଶିକ୍ଷକ ହେବା କି ସହଜ କଥା ଏଇ ଯେଉଁ ଶିକ୍ଷକମାନଙ୍କୁ ନେଇ ବିଭିନ୍ନ ପ୍ରକାର ଗୁରୁଦିବସ ପାଳନ ହେଉଛି ଯେ ଏଇ ଶିକ୍ଷକଙ୍କ ଉପରେ କ'ଣ ଦାୟିତ୍ୱ ଅଛି ପିଲାମାନଙ୍କର ଏବଂ ଏହା ଉପରେ ବିଶେଷ କରି ଶିଶି ଠାକୁର ଅନୁକୂଳ ଚନ୍ଦ୍ର କ'ଣ ମନ୍ତବ୍ୟ ଦେଇଛନ୍ତି তার বিশেষ সুন্দর উদাহরণটে যে খালি যে শিক্ষক হয়ে গলে যে জনে পিলা তার ডেভেলপ হব বা পিলাটি উন্নতি করব তা নুহে। শিক্ষক শিক্ষক হওয়া দরকার যদি শিক্ষক জন মদ্যপ চরিত্রহীন বিডি সিগরেট টানু থ মদ মাংস খাওব তাহলে তা জীবন কেবে কোনসি পিলা যদি আসন্তি তাহলে উন্নতি হুয়ে না এই ভলিয়া চরিত্রহীন বদমাস ଲମ୍ପଟ ଶିକ୍ଷକମାନେ ଆଜି ସମାଜକୁ କଳଙ୍କିତ କରୁଛନ୍ତି ତେଣୁ ଶିଶି ଠାକୁରଙ୍କର ଭାଷାରେ ଯଦି ଆମେ ଆଲୋଚନା କରୁ ତାହେଲେ କ'ଣ ଗୋଟିଏ ଶିକ୍ଷକ କେବଳ ପାଠ ପଢ଼ାଇଲେ ବା ବିଦ୍ୟା ସମ୍ବନ୍ଧୀୟ ଜ୍ଞାନ ଦେଇ ଦେଲେ କେହି ପ୍ରକୃତ ଶିକ୍ଷକ ହୋଇଯାଏ ନା ଏଥିରେ ଦରକାର ବିଶାଳ ହୃଦୟ ଯଦି ଶିକ୍ଷକର ହୃଦୟ ନଥାଏ ତାହେଲେ ସିଏ ଶିକ୍ଷକ କ'ଣ ଦରଦି ମମତା ଭାରା ମନ ଥିବା ଦରକାର ଶିକ୍ଷକଙ୍କର ଅନିସନ୍ଧିସ୍ତୁ ପର୍ଯ୍ୟବେକ୍ଷଣ ଶକ୍ତି ମଧ୍ୟ ତାଙ୍କର ଥିବା ଦରକାର ସହ୍ୟ ଧୈର୍ଯ୍ୟର ଶକ୍ତି ମଧ୍ୟ ଥିବା ଦରକାର ହୃଦୟ ସ୍ପର୍ଶୀ ଭାବ ଭାଷା ଅଭିନୟର ଢଙ୍ଗରେ ବିଷୟବସ୍ତୁକୁ ଆକର୍ଷଣୀୟ କରି ଉପସ୍ଥାପନ କରିବା ସାମର୍ଥ୍ୟ ତାହା ଯେ କୌଣସି ବିଷୟ ହେଉନା କାହିଁକି ଯାହା ବି ସାବଜେକ୍ଟ ହେଉନା କାହିଁକି ସେ ଇଂରାଜୀ ହେଉ ବିଜ୍ଞାନ ହେଉ ବା ସାହିତ୍ୟ ହେଉ ବା ସାଂସ୍କ୍ରିଟ୍ ହେଉ ଯାହା ବି ହେଉନା କାହିଁକି ଯଦି ତାକୁ ବିଭିନ୍ନ ଢଙ୍ଗରେ ବୁଝେଇ ଗୋଟିଏ ଛାତ୍ରର ତା'ର ମସ୍ତିଷ୍କ ଭିତରେ ପ୍ରବେଶ କରାଇ ପାରିଲା ନାହିଁ ସେ କ'ଣ ଶିକ୍ଷକ ତେଣୁ ଶିକ୍ଷକଙ୍କ ହୃଦୟ ବି ବଡ଼ ହେବା ଦରକାର ଧୈର୍ଯ୍ୟ ବି ଥିବା ଦରକାର ଅନୁସନ୍ଧିଷ୍ଟୁ ଥିବା ଦରକାର ମମତା ଭରା ଥିବା ଦରକାର ତାହେଲେ ଯାଇ ସେ ଶିକ୍ଷକ ଗୋଟିଏ ପିଲାକୁ ଉନ୍ନତର କରିପାରିବ ଶିଶି ଠାକୁର ଶିକ୍ଷାରେ ଶିକ୍ଷକଙ୍କ ଭୂମିକା ଉପରେ କେତେ ଯେ ଗୁରୁତ୍ୱ ଦେଇଛନ୍ତି ତାହା ଜଣାଯାଏ ତାଙ୍କ କଥାରୁ ଗୋଟିଏ ଦିନକର ଘଟଣା ଥରେ ସତ୍ସଙ୍ଗ ଆଶ୍ରମର ତପୋବନ ବିଦ୍ୟାଳୟର ସୁଦକ୍ଷ ଶିକ୍ଷକ ପଞ୍ଚାନନ ସରକାର ଶିଶି ଠାକୁରଙ୍କ ପାଖକୁ ଆସି କହିଲେ ଠାକୁର ସ୍କୁଲର ସବୁ ପିଲା ଭଲ ପଢ଼ୁଛନ୍ତି ପରୀକ୍ଷାରେ ପାସ୍ କରିବା ସମ୍ଭାବନା ଅଛି କିନ୍ତୁ ଗୋଟିଏ ପିଲାକୁ ଛାଡ଼ି ସେ ପିଲାଟି କ୍ଲାସ୍ରେ ଯାହା ପଢ଼ାହେଉଛି କିଛି ମନେ ରଖିପାରୁନି ଶିଶି ଠାକୁର ଏହା ଶୁଣି ପଞ୍ଚାନନ ସରକାରଙ୍କୁ ପରଦିନ ସେହି ପିଲାକୁ ତାଙ୍କ ପାଖକୁ ପଠାଇବାକୁ କହିଲେ ପଞ୍ଚାନନ ସରକାର ତାହା ହିଁ କଲେ ପରଦିନ ପିଲାଟି ଆସିବା ପରେ ଶିଶି ଠାକୁର ଅତି ଶ୍ରଦ୍ଧାରେ କହିଲେ ଏବଂ ପଚାରିଲେ ତୋତେ ସିନେମା ଦେଖିବାକୁ ଭଲ ଲାଗେ ପିଲାଟି କହିଲା ହଁ ଠାକୁର ବହୁତ ଭଲ ଲାଗେ ତାପରେ ଶିଶି ଠାକୁର ତାକୁ କିଛି ପଇସା ଦେଇ କହିଲେ ଯାହା ଟିକେଟ୍ କିଣି ସିନେମା ଦେଖିବୁ ଦେଖିସାରି ଆସି ସିନେମା କଥା ମୋତେ କହିବୁ ପିଲାଟି ଆନନ୍ଦ ମନରେ ପଇସା ନେଇ ଚାଲିଗଲା ସିନେମା ଦେଖିବାକୁ ଏବଂ ସିନେମା ଦେଖିସାରି ଫେରିଆସି ଠାକୁରଙ୍କୁ ସିନେମାର ସବୁ ଦୃଶ୍ୟ ସବୁ ଚରିତ୍ର ସଣାପ ଅତି ସୁନ୍ଦର ଭାବରେ ଟିକି ନିକି କରି ବର୍ଣ୍ଣନା କରି ଚାଲିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିଶି ଠାକୁର ସବୁ ଶୁଣି ଖୁବ୍ ଖୁସି ହେଲେ ଖୁବ୍ ପ୍ରସନ୍ନ ମଧ୍ୟ ହେଲେ ତାପରେ ଶିଶି ଠାକୁର ପଞ୍ଚାନନ୍ଦ ସରକାରଙ୍କୁ ଡାକି କହିଲେ ପଞ୍ଚାନନ୍ଦା ଆପଣ କହୁଥିଲେ ପିଲାଟି ଯାହା ପଢ଼ାହେଉଛି କିଛି ମନେ ରଖୁନି କିନ୍ତୁ ଦୀର୍ଘ ଅଢ଼େଇ ଘଣ୍ଟାର ସିନେମା ବର୍ଣ୍ଣନା କରିଗଲା ନିଖୁଣ ଭାବରେ ଏହା କେମିତି ସମ୍ଭବ ହେଲା ପଞ୍ଚାନନ୍ଦ ସରକାର କହିଲେ ଠାକୁର ସେଇଟା ସିନେମା ହଲ୍ର ଗୋଟିଏ ସିନେମା ମୁଁ କ୍ଲାସ୍ରେ ପାଠ ପଢ଼େଇବା କଥା କହୁଛି ଶିଶି ଠାକୁର କହିଲେ আপোনাৰ পাঠ পঢ়া কাংকি চিনেমা পৰীৈ পাৰি দেখন্তু শিশি ঠাকুৰ কেমি পঞ্চানন দা গোটেই শিক্ষক হিচাপে কেমি বুজা পঞ্চানন চৰকাৰ আশ্চৰ্য হৈগলে ক'লে চিনেমা পাৰি পঢ়েইবি এয়া কিপৰি সম্ভৱ শিশি ঠাকুৰ ক'লে আপোনাৰ যেতিব পঢ়াইবে সেইবাবে আপোনালোকৰ ভাষা কহিবাৰ শৈলী আপোনালোকৰ চাহি অংগভ এইপৰি হ'ব দৰকাৰ যেমিতি চিনেমাৰে অভিনয়েৰে ফুটি উঠে যেতিয়া পিলা মানে আনন্দিত হ'ব আগ্ৰহী হেৰি উৎসাহিত হ'ব কৌতুহলী হে আপোনাৰ কথা শুনিবমি অনেই বছি ফলৰে সেনে আপোনালোক ভাল পাই আপোনালোকৰ পাঠ পঢ়া কোনো ভাল পাই উপভোগ কৰাৰ আগ্ৰহ আনন্দ ভাল পাই পিলা তুমি সহজে গ্ৰহণ কৰবে ভূলি পাৰিব নাই আও দিনক ঘটনা পঞ্চানন চৰকাৰ আকৌ কয়ে ঠাকুৰ শ্ৰেণীৰ চবু পিলা ঠিক ঠাক পঢ়া শুনা কৰোঁ গোটেই পিলাপাই মৰ চিন্তা কাৰণ পিলাটি পাঠ পঢ়াৰে মনোনিৱেশ কৰি পাৰো নে মোৰ পঢ়ে বা আৰম্ভ কলা মাত্ৰে সেই শৈ পুচি পূৰা পাঠ পঢ়া শেষ হোৱা পৰ্যন্ত জাণেনা সেই পাছ কৰি পাৰিব কি নাই কণ হ'ব তাৰ ভৱিষ্যত সবু শুনি শিশি ঠাকুৰ সেই পিলাটি তাখক পঠাইবা কয়লে ପରଦିନ ପିଲାଟି ତାଙ୍କ ପାଖକୁ ଆସିବାରୁ ଶିଶି ଠାକୁର ତାଙ୍କୁ କିଛି ସମୟ ଚାହିଁ କହିଲେ ସ୍କୁଲକୁ ଆସିବା ଆଗରୁ କ'ଣ ଖାଇକି ଆସିଛୁ ପିଲାଟି କିଛି ସମୟ ଚୁପ୍ ରହି କହିଲା ଖାଲି କିଛି ବି ଖାଇନି ଏବଂ କିଛି ଖାଇକି ଆସିନି ଠାକୁର ଆମ ପରିବାର ଅତ୍ୟନ୍ତ ଗରିବ ମୋ ମାଆ ସାରାଦିନ ଅତି କଷ୍ଟ କରି ଗୋଟିଏ ବେଳାର ଖାଦ୍ୟ ଯୋଗାଡ଼ କରିବାକୁ ସକ୍ଷମ ହୁଏ ମୁଁ ସ୍କୁଲରୁ ଫେରିଲେ ସନ୍ଧ୍ୟାରେ ସେତିକି ମାତ୍ର ଖାଏ ସାରାଦିନ ଆଉ କିଛି ଖାଇବାକୁ ପାଏନା ବହୁତ କଷ୍ଟ ହୁଏ ଦୁର୍ବଳ ଲାଗେ ଏହା ଶୁଣି ଶିଶି ଠାକୁର କମଳ ମନ ଦୁଃଖରେ ଭାଙ୍ଗି ପଡ଼ିଲେ ଦର ଦି ନୟନରେ ଚାହିଁଲେ ପିଲାଟି ଆଡ଼କୁ ତାପରେ ପଞ୍ଚାନନ୍ଦ ସରକାରଙ୍କୁ ଡାକି କହିଲେ ପଞ୍ଚାନନ୍ଦା ଆପଣଙ୍କ ଶ୍ରେଣୀରେ ଗୋଟିଏ ପିଲା ଯିଏକି ପ୍ରତିଦିନ କିଛି ବି ଖାଇକିନା ଆସେନା ଆପଣ ଶ୍ରେଣୀରେ ପଢ଼ାଉଛନ୍ତି ଅଛତଃ ତା'ର ବ୍ୟକ୍ତିଗତ କଥା କିଛି ବି ଜାଣିନାହାନ୍ତି পঞ্চানন্ সরকার মুহে প্রশ্নবাসি ফুটি উঠিলা আশ্চর্য হয়ে পচারে ঠাকুর পাঠ পড় সহ মর কন সবু প ব্যক্তিগত কথা জাঁয়া হব শিশি ঠাকুর কে হ্যাঁ পঞ্চানন্দা এখন নিশ্চয় করা হব জন শিক্ষক হিসাবে পিলা মানুষ পাঠ পড় সহ তারিগত কথা আবশ্য সমস্যা সংঘর্ষ বিষয়ের অবগত হব ঠিক গোটিয়ে মা পড়ি পিলার দেখি সেই সবুকিছি বুঝি সেই অনুসারে দায়িত্ব নেওয়া হব তে তো প্রকুত শিক্ষক এই ক্রমে আলোচনা প্রসঙ্গে শ্রী শ্রী ঠাকুর কিক্ষক বড় কঠিন কাম সে হব একসঙ্গে মা বাপা দুই হি উপস্থিত ছাত্র মানুষ কাহিবি যদি পেট খারাপ হয়ে থাকে বা রাতে এবং শিক্ষক যদি গোটিয়ে ঝলক চাহি টের্ বুঝি নপার তহ'লে সেই পুনি কেমি শিক্ষক তাতে দৰদি মন দৰকাৰ দৰদি দৃষ্টি দৰকাৰ ছুৰ অসুখ অশান্তি যেমিতি মা আখিৰে এডাই হুৰে বা তাৰ আখি আগতে লুচেই হুনা শিক্ষকক আখি দৰকাৰ সেই যে পিলা মানুহ যাদু কৰি পাৰিব এই ভৰি বা মেজিক কৰি পাৰিব এই ভৰিয়া দৰকাৰ তুমি খুচি কৰাৰ প্ৰলোভনৰে পিলা মানে পাৰিব নাহি এমি জিনিছ নহয় যে শিক্ষক পারব না আজি যা দেখুছ বকা হাউডা কালী তাকে দেখব তখড় চতুর চৌকস এবং এক দুনিয়ার বিখ্যাতনামা এক ব্যক্তি যদি তার জন্মগত খাতের নথায় এই জিনিসটি আলোচনা প্রসঙ্গ চতুর্থখণ্ড পৃষ্ঠা এইটি টু লেখা হইছে এই দুইটি কাহানী মো ভিতরে কিনেজা গোটে ঠাকুর এক পিলা মান প্রকান প্রতি। এভিয়া গোটে শিক্ষা এবং মহান শক্তিশালী শিক্ষা যা যায় সমগ্র শিক্ষক জাতি এর আবশ্যকতা রয়েছে যাকে প্রত্যেকটি শিক্ষক হৃদয়গম করে পারা দরকার কাজে পরিণত করবার নিহতি আবশ্যকতা রয়েছে এহা গোটে সাধারণ জিনিস নুহে এক শিক্ষকর চরিত্র চলন চিন্তন কর্ম ভিতর দিয়ে পিলা মানুষ গড়িতোবার তাঁর যে দায়িত্ব এক বিট দায়িত্ব আই এ দেশ এ জাতি এ সমাজ টিষ্ঠি রয়েছে পারে গটে শিক্ষক যদি ভাল ন হুয়ে তাহলে গোটে সমাজ নষ্ট করেদব এবং জনে যদি শিক্ষক ঠিক ভাবে পিলাটিকে পড়ায়ে তাহলে এ দেশ এ জাতির গর্ব ভাবে অনুষ্ঠিত হব জলে যদি ইঞ্জিনিয়র খারাপ হয়ে যায় চর হয়ে যায় লম্পট হয়ে যায় গোটে পুলটি ভুষুড়ি পড়ে তাহলে দশ পনের জন পচাশ জন লোক মৃত্যুবরণ করবে কিন্তু গোটে শিক্ষক খারাপ হয়ে যায় তাহলে তা জীবন কালে যেতে বি তা পাখু ছাত্র বাহারে সমস্তে নষ্ট করে দেবে এ দেশ সমাজ কু তে শিক্ষকর দায়িত্ব কত বড় তেম ଆମେମାନେ ଆଜି ଯେଉଁ ଏଇ ଆଲୋଚନାଟି କଲି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି ବନ୍ଦେ ପୁରୁଷୋତ୍ତମ ଜୟଗୁରୁ